नमस्कार प्रतिदिन को स्वागत करुछि मु विभरंजन प्रथमे नजर पकाइबा हेडलाइंस उपरे टिटलागढ़ रे भयंकर ताती पारद छुइला 48 गरम गुळुगुळी रे जळुछि सारा राज्य जल कष्ट नै रास्ता को ओल्हाइले लोके खुथुत होई जळुछि नयागढ़ रुखी पहाड़ आयत्त हेउनी निया जळी पड़ी पाउस हेलाणी बहु मूल्यवान गछ संकट रे वन्य जंतु नवीन को तागिद परे मुह खोलिथिबा नेतांक विरोध रे कार्यानुष्ठान नै कल्पना जल्पना चर्चा रे जगतसिंहपुर रो दुई हेवीवेट दामो कहिले स्कोप नाही पूणी बीजेपी टार्गेट रे मंत्री दास वर्मा वर्ष केइटा रे केमिति कोटिपति हेले बोली प्रश्न एपटे सीबीआई तदंत नै दल रे भिन्न मत सेक्स किंगपिन सुनील मेहर रो खुलासा राजधानी रे चली छि अनेक हाई प्रोफाइल सेक्स रैकेट ताकू मोहरा करी फायदा नेउछंती अन्य लोक लाल बाहिनी प्रति कमुछि जनसमर्थन कॉलेज पढ़ुआंकु माओवादी हत्या परे नुआपड़े रास्ता को ओल्हैले आदिवासी लड़ई पाई खोला चैलेंज एवं गाली बिकिबे राज्य सरकार दर नियंत्रण नै केन्द्रर तागिद परे खाद्य और जोगाण विभाग सजबाज व्यवसायी महासंघर स्वागत ग्रीष्मताती संपर्कित खबर आरंभ करबा बुलेटिन भयंकर ताती रे जळुछि टिटलागढ़ चलित बर्षर रेकर्ड भांगी आज 48 डिग्री छुईछि टिटलागढ़ तापमात्रा ता तळकु 46.8 डिग्री तापमात्रा रे जळुछि तालचेर राज्यर अन्य स्थान रे भी असंभाल ताती आज 8टी सहरर तापमात्रा 45 डिग्री पार करिछि उपकूल पश्चिम आभ्यंतरीण सबुठि ग्रीष्म लहरी रे अस्त व्यस्त जनजीवन प्रचंड रौद्रतापर राज ग्रीष्मरे जळुछि टिटलागड़ गत 19 तारिखरु पारा एठी 46 डिग्री उपरे आउ ये तार प्रभाव दिन 11टा नहेउनु सुनसान होई जाउछि रास्ता घाट बंद होई जाउछि दोकान बजार टिटलागड़ गरम तो असह्य गरम होउजे आउ हमकु बाध्य होउछु बोली आमे तेबेल तो रहउछु ना तो ई टाइम रे रहबार लागि आउ बाहरे इच्छा नै न एपटे झारसुडा शहर रे असंभालताती गत किछि दिन धरि पारा एठी 45 उपरे प्रबल खरारे ना बाहर को गोड़ काढ़ी हेउछि ना गुळुगुळी रे घरे रही हेउछि समान स्थिति नुआपड़ा शहर रे प्रचंड खरारे जेमिति जळी जाउछि मुह देह आउ ये नयागढ़ शहर रो दृश्य एठी भी सूर्यंक कोपरे अस्त व्यस्त जनजीवन घर भितरे रहले गुलगुली हि जुछे बाहर के गले खरा जेन हिसाब रे बरसुछे जे संस्टोक हेबार भी बहुत डर अछे सेदिका जे ना आमे घर नै पारबार द्वार नै पारबार बाहर को जम्मा बाहरी होनी आ जदि बा कोनसी अर्जेंट काम रे जाउछु ताले टोपी पानी बोतल कला चश्मा नै कि जाउछु संगे रे उपकूल ओडिसा रे भी खरा झांजीरु निस्तार नाही पानी पाग केन्द्रर सूचना अनुजाई 26 तारीख रो उपकूल ओडिसार किछि स्थान रे काळ वैशाखीर संभावना रहिछि किंतु आभ्यंतरीण ओ पश्चिम ओडिसा रे जारी रहिबो ग्रीष्मर प्रकोप प्रचंड ग्रीष्म प्रवाह को दृष्टि रे रखी दिन 11टा रु 3टा भितरे घरु न बाहरिबा को परामर्श देछंती एसआरसी 26 37 जदि आपनकर काळ वैशाखीर प्रभाव रहिला ताले तापमान उपकूल जिला बा ता नियर बाय जुरु अर्जनिंग रहउछि आपनकर अनगुल ढेंकानाल ए सब पकड रे इवनी केउंझर कम हो पारे कि आभ्यंतर ओडिशा सेमती किसी मैंने वर्षार परिमाण अधिक इंडिकेशन आसुनि दिस वुड नॉट शो अननेसेसरी एडवेंचरिज्म खरारे जदि आवश्यकता नै बाहर को नगले चलिबो घर भीतर रहिबा दरकार जो समय रे मेनली 11टा रु दिन 3टा जाय सेही समय तापर बाहर को जे काम करिबा दरकार ब्यूरो रिपोर्ट ओटीवी एबे आसंतु नजर पकाइबा आज राज्य रो विभिन्न स्थान रो सर्वाधिक तापमात्रा उपरे एपटे ग्रीष्म प्रवाह जनित जंत्रणा को बळी जाइछि जल कष्ट पानी पई राज्य सारा हाहाकार शोष मेंटाइबा को केउठी जोर तो आउ केउठी सहारा साजिछि चुआ जल कष्ट को नै अतिष्ठ लोके राजरास्ता को ओल्हाइबा को बाध्य हेउछन्ती गोरा माठिया धरी राजरास्ता रे बसिछन्ती पुरुष ओ महिला दाबी आमकु पानी दियो ए दृश्य ढेंकानाळ कामाख्य नगर ब्लॉक महुलपाड़ गाँव गाँवें जल जोगाण प्रकल्प अच्छी हेले पानी आसुना नलकूआ अचल बारंबार अभियोग करी निराश हालापर ढेंकानाळ कामाख्यनगर रास्ता अवरोध करते ग्रामवासी तेरे ट्यांकर साहय जल जोगाण लगी प्रशासन पक्षर प्रतिश्रुति दिजा पर लोके आंदोलन हटिथिले
ପାଣି ନାହିଁ ଯେ ଆମେ ଠୁପେ ଠୁପେ ପାଣି ଆସୁଛି, ଏମିତି ଜଣେ ପାଇଲେ ଜଣେ ପାଉନି, ଏମିତି ହଇରାଣ ଯାଇକିରି ନଦୀରୁ କିଏ ଯାଇକିରି ଯୋଉ ଛେକର ଆଣୁଛନ୍ତି ଆଉ। ବର୍ତ୍ତମାନ ଆମେ ତାକୁ ଯୋଉ ପୋର୍ସନକୁ ପାଣି ପହଞ୍ଚି ପାରୁନାହିଁ, ଆମେ ଟ୍ୟାଙ୍କର ମାଧ୍ୟମରେ ତାକୁ ଜଳ ଯୋଗାଇବାର ବ୍ୟବସ୍ଥା କରିବୁ। କନ୍ଧମାଳ ଜିଲ୍ଲା ଗୁଡ଼ାରୀରେ ପାଣି ସମସ୍ୟା ଅତି ଜଟିଳ। 2012 ମସିହାରେ ନିର୍ମାଣ ହୋଇଥିବା ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଓ ନଳକୂଅ ମରାମତି ଦାବିରେ ଫୁଲବାଣୀ ଭୁବନେଶ୍ୱର ରାସ୍ତା ଅବରୋଧ କରିଥିଲେ ଗାଁ ଲୋକେ। ତେବେ ବିଭାଗୀୟ ଯନ୍ତ୍ରୀ ପହଞ୍ଚି ନଳକୂପ ମରାମତି ସାଙ୍ଗକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋ ଘଟିଥିଲା। ସମସ୍ତ ପାଣି ଅସୁବିଧା, ପାଣି ପାଇଁ ତ ବଡ଼ ଅସୁବିଧା, ଆଉ ନଳକୂପ ଜାଗତ ପାଣି ବୋଲି ଭଲ ଆସୁନାହିଁ, କେଟା 2 ବାଲ୍ଟି 3 ବାଲ୍ଟି ଆସିଲେ ବନ୍ଦ ହେଇଯାଉଛି। ଅନ୍ୟ କୌଣସି ସୁବିଧା ନାହିଁ ୱାଟର ସପ୍ଲାଇର, କେବଳ ନଳକୂପ ବିନା ଆଉ କୌଣସି ୱାଟର ସପ୍ଲାଇ ସୁବିଧା ନାହିଁ। ଏବଂ ଆମେ ଆଜି ତାକୁ ଗୋଟେ ଟ୍ୟାଙ୍କର ବନ୍ଦୋବସ୍ତ କରିଛୁ, ଟ୍ୟାଙ୍କରରେ ଦିନକୁ 3-4 ଟ୍ରିପ୍ ପାଣି ଦେବ। ସୋନପୁର ଜିଲ୍ଲା କୃଷ୍ଣପୁର ଗାଁରେ ପାଣି ପାଇଁ ହାହାକାର, ଗାଁରେ କୌଣସି ଜଳ ଯୋଗାଣ ପ୍ରକଳ୍ପ ନାହିଁ। ଲୋକଙ୍କର ଏକମାତ୍ର ସାହାରା ହରିହର ଜୋର ଶୁଖିଯାଇଛି, ଫଳରେ ଲୋକେ ଜୋରର ବିଭିନ୍ନ ସ୍ଥାନରେ ଜୁଆ ଖୋଳି ପାଣି ନେଉଛନ୍ତି। ପ୍ରଶାସନ ନିକଟରେ ଗୁହାରି କରି କରି ଥକି ଯାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। କାମାକ୍ଷନଗରରୁ ରାକେଶ ଦେହୁରୀ, କନ୍ଧମାଳରୁ ତ୍ରିନାଥ ସାହୁ ଓ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଟିଭି। ଆସିବା ପରବର୍ତ୍ତୀ ଖବରକୁ, ଜଳୁଛି ନୟାଗଡ଼ର ରୁଖି ପାହାଡ଼। ଗତକାଲିଠୁ ଲାଗିଥିବା ଏହି ନିଆଁକୁ ରାତିରେ ଆୟତ୍ତ କରାଯାଇଥିଲା, ହେଲେ ଆଜି ପୁଣି ଥରେ ହୁତୁ ହୁତୁ ହୋଇ ଜଳିବାରେ ଲାଗିଛି ପାହାଡ଼ରେ ଥିବା ମୂଲ୍ୟବାନ ଗଛଲତା, ଫଳରେ ବିପଦରେ ପଡ଼ିଛନ୍ତି ଜଙ୍ଗଲର ଜୀବଜନ୍ତୁ। ନିଆଁର ଆରୁ ବର୍ତ୍ତି ପାରୁନି ରୁଖି ପାହାଡ଼, ଚାରିଆଡ଼କୁ ଖେଦି ଯାଉଛି ସର୍ବନାଶୀ ନିଆଁ। ଆଖି ପିଛୁଳାକେ ଜଳିପୋଡ଼ି ଛାରଖାର ହୋଇଯାଉଛି ସବୁ ଜୀବା। ଗତକାଲି ସନ୍ଧ୍ୟାରୁ ଲାଗିଥିବା ଏହି ଜଙ୍ଗଲି ନିଆଁର ପ୍ରକୋପ ଏବେ ବି ଜାରି ରହିଛି। ଗତ ରାତିରେ ସ୍ୱେଚ୍ଛାସେବୀ ଏବଂ ଅଗ୍ନିଶମ ବାହିନୀଙ୍କ ସହାୟତାରେ ନିଆଁକୁ ଲିଭାଇଥିଲେ ବନ କର୍ମଚାରୀ, ହେଲେ ଆଜି ମଧ୍ୟାହ୍ନରେ ପୁଣି ନିଆଁ ଲାଗି ଜଳିବାରେ ଲାଗିଛି ରୁଖି ପାହାଡ଼। ଏତେ ଜୋରରେ ଜଳୁଛି, ବର୍ତ୍ତମାନ ଘର ଲୋକ ଛାଡ଼ିକି ବାହାରେ ଆସିକି ଠିଆ ହୋଇଛନ୍ତି, ସହରବାସୀ ଏମିତି 45-46 ଡିଗ୍ରୀ ରହିପାରୁନାହାନ୍ତି, ତାପରେ ଜଙ୍ଗଲରେ ନିଆଁ ଲାଗିଛି। ଆପଣମାନେ ଅନୁମାନ କରିପାରୁଥିବେ କେମିତି ହେଉଛି କ'ଣ ହେଉଛି? ଆଜି ମୁଁ ଦେଖୁଛି 24 ଘଣ୍ଟା ହୋଇଗଲାଣି ସେଥିରେ ରୁଖି ବର୍ତ୍ତମାନ ଜଳୁଛି, ସେତେବେଳେ ମୁଁ ଦେଖିବାକୁ ପାଉଛି ଯେ ବହୁତ କିଛି ଜଙ୍ଗଲର ମାକ୍ସିମମ୍ ଜିନିଷ ପୋଡ଼ିଗଲାଣି। ପ୍ରାୟ 57 ହେକ୍ଟର ପରିମିତ ଅଞ୍ଚଳରେ ରହିଛି ଏହି ରୁଖି ପାହାଡ଼। ନୟାଗଡ଼କୁ ସଂଲଗ୍ନ ଏହି ପାହାଡ଼ରେ ନିଆଁ ଲାଗିବା ଯୋଗୁଁ ଅସହ୍ୟ ଗରମ ଅନୁଭୂତ ହେଉଛି, ତା ସହ ଭୟଭୀତ ହୋଇପଡ଼ିଥିବା ବନ୍ୟଜନ୍ତୁ ଅନ୍ୟତ୍ର ପଳାୟନ କରୁଛନ୍ତି। ନିଆଁ ଲିଭା କାର୍ଯ୍ୟରେ 3ଟି ଟିମ୍କୁ ନିୟୋଜିତ କରାଯାଇଛି। କାଲି ପୁରା ଆମେ ଲିଭାଇଥିଲୁ, କିନ୍ତୁ କୌଣସି କାରଣରୁ ପୁଣି ଫେରେ ସକାଳେ ମୁକ୍ତପୁର ପାଖରେ ଲୋକ ଲଗାଇଦେଲେ ନିଆଁ, ଯାହାଫଳରେ ଆମର ପ୍ରୋବ୍ଲେମ୍ ଆଜି ହେଲା। 3ଟା ଟିମ୍ ବର୍ତ୍ତମାନ ଲାଗିଛନ୍ତି, ଆଉ 2ଟା ଟିମ୍ ବି ମଗାଇଛୁ, ଆମେ ଯତ୍ପରନାଶ ଚେଷ୍ଟା କରୁଛୁ, ନିଶ୍ଚିତ ଭାବେ ତ କଣ୍ଟ୍ରୋଲ କରିବୁ ବୋଲି ଆମର ଆଶା। କେବଳ ନୟାଗଡ଼ର ଏହି ରୁଖି ପାହାଡ଼ ନୁହେଁ, ଢେଙ୍କାନାଳ ଜିଲ୍ଲା କାମାକ୍ଷନଗର ଅଞ୍ଚଳର ସୁନାଝରି, କଙ୍ଗୈଲୋ ଓ ମହୁଲପାଳ ଆଦି ଜଙ୍ଗଲରେ ବି ନିଆଁ ଲାଗିଥିବା ଦେଖିବାକୁ ମିଳୁଛି। ତାତି ବଢ଼ିବା ସାଙ୍ଗକୁ ଏଭଳି ଜଙ୍ଗଲ ନିଆଁ ବନ ବିଭାଗ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ନୟାଗଡ଼ରୁ ସ୍ୱଦେଶ ରଥ ଓ କାମାକ୍ଷନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିବା ନେତାଙ୍କ ବିରୋଧରେ ହୋଇପାରେ କାର୍ଯ୍ୟାନୁଷ୍ଠାନ, ଦଳର ମୁଖପାତ୍ର ଆଜି ଏମିତି କିଛି ଇସାରା ଦେଇଛନ୍ତି। କିଛି ନେତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ନବୀନଙ୍କ ସ୍କାନରରେ ଏବେ ଜଗତସିଂହପୁରର 2 ହେଭିୱେଟ୍ ଥିବାବେଳେ ଦାମ କହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର ସ୍କୋପ୍ ନାହିଁ। ଚିନ୍ତାରେ ନବୀନ, ଲକ୍ଷ୍ମଣ ରେଖା ଡେଇଁଥିବା ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବେ ନା ନାହିଁ? ସୁପ୍ରିମୋଙ୍କ ଲେନ୍ସରେ ଦଳର 2 ହେଭିୱେଟ୍ ନେତା, ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଓ ପୂର୍ବତନ ମନ୍ତ୍ରୀ ତଥା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ। ତାଗିଦ ପରେ ବି ଗଣମାଧ୍ୟମରେ ମୁହଁ ଖୋଲିବା ମହଙ୍ଗା ପଡ଼ିପାରେ ଦାମ ଓ ବିଷ୍ଣୁଙ୍କ ପାଇଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତାଗିଦର 24 ଘଣ୍ଟା ନପୂରଣୁ ଏଭଳି କଥା କହିଥିବା ନେତା ଦଳରେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ବୋଲି କହି ଚର୍ଚ୍ଚାକୁ ଆସିଥିଲେ ମନ୍ତ୍ରୀ ଦାମୋଦର ରାଉତ। ସେହିଭଳି ନୈତିକତା ଓ ସଞ୍ଜୟଙ୍କ ଇସ୍ତଫା ପ୍ରସଙ୍ଗରେ ମୁହଁ ଖୋଲି ଅଡୁଆରେ ପଡ଼ିଛନ୍ତି ବିଷ୍ଣୁ। ଦଳର ମୁଖପାତ୍ର କହିଛନ୍ତି ତାଗିଦ ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ଯେଉଁ ପରାମର୍ଶ ଦେଇଛନ୍ତି, ସଭାପତିଙ୍କ ପରାମର୍ଶ ନିର୍ଦ୍ଦେଶକୁ ଯିଏ ନ ମାନିବ, ସ୍ୱାଭାବିକ କଥା ହେଉଛି ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚିନ୍ତ ଭାବରେ ନେବେ। ତ ମୁଖ୍ୟମନ୍ତ୍ରୀ ତାଙ୍କର ଯାହା ନିଷ୍ପତ୍ତି ନେବା କଥା ନେବେ ଏବଂ ସେ ନିଅନ୍ତି ଆପଣମାନେ ଜାଣନ୍ତି ନିଶ୍ଚିନ୍ତ ଭାବରେ ନେବେ। ସେପଟେ ଜଗତସିଂହପୁରର ଏହି 2 ବରିଷ୍ଠ ନେତାଙ୍କ ବୟାନକୁ ନେଇ ବିଜେଡି ରାଜନୀତି ସରଗରମ।
ତେବେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ବିଷ୍ଣୁ ଦାସ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନର କୌଣସି ସ୍କୋପ୍ ନାହିଁ। ମୋ ପରି କାର୍ଯ୍ୟାନୁଷ୍ଠାନ ବାବଦ କିଛି ସ୍କୋପ୍ ନାହିଁ। ତାଙ୍କୁ ଯିଏ କହୁଛନ୍ତି ତାଙ୍କ ବିରୁଦ୍ଧରେ ଶୃଙ୍ଖଳାତ୍ମକ କାର୍ଯ୍ୟାନୁଷ୍ଠାନ କରିବାର ଯଥେଷ୍ଟ କାରଣ ଅଛି, ମୋ ବିରୁଦ୍ଧରେ କିଛି ନାହିଁ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିବାରୁ ଫେରିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ ଓଟିଭି। ଡେଞ୍ଜର ଜୋନ୍ରେ ମନ୍ତ୍ରୀ ସଞ୍ଜୟ ଦାସବର୍ମା, ଆଜି ପୁଣି ସଞ୍ଜୟଙ୍କୁ ଟାର୍ଗେଟ୍ କରିଛି ବିଜେପି। ସଞ୍ଜୟ ଏବଂ ତାଙ୍କ ପରିବାର ନାଁରେ ପାଞ୍ଚ ନୁହେଁ ବରଂ 12 କମ୍ପାନୀ ରହିଥିବା ବିଜେପି ଅଭିଯୋଗ ଆଣିଛି। ତେବେ 2003ରେ ମୋଟର ସାଇକେଲ ଚଢ଼ୁଥିବା ସଞ୍ଜୟ ବର୍ଷ କେଇଟା ଭିତରେ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେଡି ସିବିଆଇ ତଦନ୍ତକୁ ନେଇ ରାଜନୀତି କରା ନଯାଉ ବୋଲି କହୁଥିବା ବେଳେ ସେପଟେ ସିବିଆଇ ତଦନ୍ତ ନେଇ ବିଜେପିର ଭିନ୍ନ ମତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ପ୍ଲଟ ନମ୍ବର L3/2 କୋଳଥିଆର HIG 2318 ଚନ୍ଦ୍ରଶେଖରପୁରରେ ଇଡ୍କୋର ପ୍ଲଟ ନମ୍ବର 7/7 ଏହି ଠିକଣାରେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଓ ତାଙ୍କ ପରିବାର ନାଁରେ ରହିଛି 12 ସଂସ୍ଥା। ଏଭଳି ଅଭିଯୋଗ ନେଇ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ଟାର୍ଗେଟ୍ କରିଛି ବିଜେପି। 2003ରେ ଫାଇନାନ୍ସରେ 13,000 ଟଙ୍କା ଲୋନ୍ କରି ମୋଟରସାଇକେଲ ଚଢ଼ୁଥିବା ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହେଲେ କେମିତି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି। ସେ ଅଭିଯୋଗ କରିଛନ୍ତି ସଞ୍ଜୟ ରାଜନୈତିକ ପ୍ରତିପତ୍ତି ଓ ପ୍ରଭାବ ବିସ୍ତାର କରି ଜାଲିଆତି କରିଛନ୍ତି। ତେବେ ମାତ୍ର ବର୍ଷ କେଇଟାରେ ସଞ୍ଜୟ କୋଟି କୋଟି ଟଙ୍କାର ମାଲିକ ହୋଇ ଏତେ ସଂସ୍ଥାର ମାଲିକ କିପରି ହେଲେ? ବହୁ ପ୍ରକାର ଜାଲିଆତି କରାଯାଇଛି, ନିଜର ରାଜନୈତିକ ପ୍ରତିପତ୍ତିକୁ ପ୍ରଭାବକୁ ବିସ୍ତାର କରି ତାଙ୍କର ପରିବାରବର୍ଗଙ୍କ ସମ୍ପତ୍ତି ବୃଦ୍ଧି ହୋଇଛି। ସଞ୍ଜୟ ଦାସ ବର୍ମାଙ୍କ ସମ୍ପର୍କରେ ହୋଇଥିବା ଅଭିଯୋଗର ଇନଭେଷ୍ଟିଗେସନ୍ ଚାଲୁଛି, ସିବିଆଇ ଇନଭେଷ୍ଟିଗେସନ୍ ହେଉଛି, କିନ୍ତୁ ତାକୁ ଅଧିକ ରାଜନୀତିକରଣ ନ କରାଯାଉ। ଏଭଳି ଭାବରେ ଆଲିଗେସନ୍ ଆଣିବା ୱାଇଲ୍ଡ ଆଲିଗେସନ୍, ଯେଉଁ ଆଲିଗେସନ୍କୁ ପ୍ରମାଣ ତଥ୍ୟର ଆବଶ୍ୟକ ଅଛି, ଏ ଅବସ୍ଥାରେ ଆଦୌ ସ୍ପୃହଣୀୟ ନୁହେଁ। ସେପଟେ ସିବିଆଇ ତଦନ୍ତରେ ବିଜେପିରେ ଭିନ୍ନ ମତ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ପରେ ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ସଭାପତି କନକବର୍ଦ୍ଧନ ସିଂହଦେଓ ସିବିଆଇ ତଦନ୍ତରେ ଶିଥିଳତା ନେଇ ପ୍ରଶ୍ନ ଉଠାଇଥିଲେ। ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସିବିଆଇ ତଦନ୍ତରେ ଶିଥିଳତା ନେଇ ସନ୍ଦେହ ପ୍ରକାଶ କରିଛନ୍ତି। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିବିଆଇ ତଦନ୍ତ ଶିଥିଳ ହୋଇନଥିବା କହିଥିବା ବେଳେ ଜୁଏଲ ଆଜି ତାଙ୍କ ପୂର୍ବ ମତ ବଦଳାଇଛନ୍ତି। ଦେଖନ୍ତୁ, ସିବିଆଇର ଭୂମିକା ନେଇକି ଅନେକ ଜାଗାରେ ସଂଶୟ ସୃଷ୍ଟି ହେଇଛି, ଜାଣିନି, କିନ୍ତୁ ସିବିଆଇର ଭୂମିକା ଉପରେ ଲୋକଙ୍କର ସଂଶୟ ସୃଷ୍ଟି ହେଇଛି, ଗତି ମନ୍ଥର ହେଲା ବୋଲି ଅନୁଭବ ହେଉଛି, ଲୋକମାନେ ଡାଉଟ୍ କରୁଛନ୍ତି ଆଉ। କିନ୍ତୁ ପବ୍ଲିକ୍ ପରସେପ୍ସନ୍ ବର୍ତ୍ତମାନ ସିବିଆଇ ପ୍ରତି ନକାରାତ୍ମକ ଅଛି। ସିବିଆଇ ତା କାମ କରୁଛି, ଉତ୍ତର ଏଇଟା ସିବିଆଇର ବିଷୟକୁ ଜାଣନ୍ତୁନି, ସିବିଆଇ ତ ନୋଟିସ୍ ଦେଇଛି, ଇନକ୍ୱାରି କରୁଛି, ତନାଘନ କଲାଣି, କିନ୍ତୁ ମୂଳ ବିଷୟ କୌଣସି ଶିଥିଳତା ନାହିଁ। ଦେଖନ୍ତୁ, ସିବିଆଇ ତାର କାମ କରୁଛି ଆଉ ରାଜନେତାମାନେ ତାଙ୍କର କାମ କରିବା ଦରକାର, କୌଣସି ଶିଥିଳତା ନାହିଁ, ସିବିଆଇ ତାର କାମ ତାର ରାସ୍ତାରେ କରୁଛି। ଗୋଟିଏପଟେ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଘନ ଘନ ଆକ୍ରମଣ ଓ ଅନ୍ୟପଟେ ସିବିଆଇ ତଦନ୍ତକୁ ନେଇ ବିଜେପି ନେତାଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ବିଜେପି ରାଜନୀତିକୁ ସରଗରମ କରିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତି ପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ ଓଟିଭି। ଆସିବା ଅନ୍ୟ ଖବରକୁ, ଖୋଲିବ ରାଜଧାନୀରେ ସେକ୍ସ କାରବାରର ଗୁମର। ଦେହ ବ୍ୟବସାୟ ରାକେଟ୍ର କିଙ୍ଗପିନ୍ କୁହାଯାଉଥିବା ସୁନୀଲ ମେହେରକୁ 4 ଦିନିଆ ରିମାଣ୍ଡରେ ନେଇ ଜେରା ଆରମ୍ଭ କରିଛି ପୋଲିସ। ସେପଟେ ସୁନୀଲ କ୍ୟାମେରା ଆଗରେ ମୁହଁ ଖୋଲିଛି, ରାଜଧାନୀରେ ଆହୁରି ଅନେକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଚାଲିଥିବା ସେ ସୂଚନା ଦେଇଛି। ରାଜଧାନୀରେ ଚାଲିଛି ଅନେକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍। ଏହି ଚାଞ୍ଚଲ୍ୟକର ସୂଚନା ଦେଇଛି ଦେହ ବ୍ୟବସାୟ କାରବାରର କିଙ୍ଗପିନ୍ ସୁନୀଲ ମେହେର। ସୁନୀଲ ମେହେରର ନେଟୱାର୍କ ସମ୍ପର୍କରେ ଜାଣିବା ଲାଗି ତାକୁ 4 ଦିନିଆ ରିମାଣ୍ଡରେ ନେଇଛି କମିଶନରେଟ୍ ପୋଲିସ। ତେବେ ସୁନୀଲ କହିଛି ସେ ଆଉ ଏହି କାରବାର କରୁନାହିଁ, ବର୍ଷେ ହେଲା ସେ ଏସବୁ ଧନ୍ଦା ଛାଡ଼ି ଟେକ୍ସଟାଇଲ୍ ବିଜନେସ୍ କରୁଛି, ବିରୋଧୀମାନେ ଚକ୍ରାନ୍ତ କରି ତାକୁ ଫସାଇ ଦେଇଛନ୍ତି, ତା ନାଁରେ ଅନେକ ଲୋକ ଏହି କାରବାର ଚଳାଇଥିବା ସେ କହିଛି। ଯିଏ ବି ଆସିଲା ଫସିଲା ନିଜକୁ ବଞ୍ଚିବା ପାଇଁ ମନା ହିଁ ନବ, ମନା ଦେଲା ମୋ କେସ୍ ଦେଲା ମୋତେ ହାତରୁ ବୁଡ଼ିକି ଆଣିଲା, ସୁନୀଲ ମେହେର ନାଁ ଦିଆ ତ ହେଇଗଲା ସୁବିଧା,
ଯେଉଁ କୌଣସି ବି ତା ନିଜର ମୋ ନାଁ ଦେଇକି ସୁବିଧା ପହଞ୍ଚେ ଏବେ ଏଇଟା ଚାଲିଛି ଭୁବନେଶ୍ୱରରେ ବିକଜ ଏବେ ସୁବିଧା ହେଇଗଲା ସମସ୍ତଙ୍କୁ ମୁଁ ଅଲରେଡି ଏ ଲାଇନ ଛାଡ଼ିକିରି ବର୍ଷେ ହେଲାଣି ଟେକ୍ସଟାଇଲ କାମ ଆରମ୍ଭ କଲିଣି ସୁନୀଲର ପୁରା ନେଟୱାର୍କର ଖୁଲାସା କରିବା ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ କାରଣ ଆଗରୁ ଦେହ ବ୍ୟବସାୟରେ ଲିପ୍ତ ଅନେକ ଯୁବତୀ ଓ ମହିଳା ଏବେ ତାର ପାର୍ଟନର ଏମାନଙ୍କ ଛତ୍ରଛାୟା ତଳେ ହିଁ ଚାଲିଛି ସୁନୀଲର ସେକ୍ସ ସାମ୍ରାଜ୍ୟ ସେହିଭଳି ସୁନୀଲ ନିକଟରେ ଅଛନ୍ତି ଅଜୟ ଲେଲିନ ପ୍ରଶାନ୍ତ ଓ ରାଜେଶ ଭଳି ଅନେକ ଏଜେଣ୍ଟ ରାଜ୍ୟ ବାହାରୁ ଯୁବତୀ ଆଣିବା ସୋସିଆଲ ସାଇଟ୍ରେ ଡିଲ୍ ଗ୍ରାହକ ପାଖକୁ ଯୁବତୀଙ୍କୁ ପଠାଇବା କାରବାର ଲାଗି ସୁରକ୍ଷିତ ସ୍ଥାନ ଖୋଜିବା ଭଳି କାମ ଏମାନଙ୍କ ଜରିଆରେ ଚାଲିଛି ଏହି ଏଜେଣ୍ଟମାନଙ୍କୁ ଧରିବା ପାଇଁ ପୋଲିସ ଜାଲ ବିଛାଇଛି ସେହିପରି ସେକ୍ସ କାରବାରର ଗୁମର ଲୁଚିଥିବା ଡାଇରୀକୁ ମଧ୍ୟ ଖୋଜୁଛି ପୋଲିସ ଏଥିରେ ବହୁ ପ୍ରଭାବଶାଳୀ ବ୍ୟକ୍ତି ଅଫିସରଙ୍କ ନାଁ ଓ ଫୋନ୍ ନମ୍ବର ଥିବା ସୂଚନା ମିଳିଛି ତାର କେଉଁ କେଉଁ ନେଟୱାର୍କ ଅଛି କେଉଁ କେଉଁ ଯେଉଁ ଯେଉଁ କେସ୍ରେ ଇନଭଲ୍ଭ ଅଛି ସେ କେସ୍ ବିଷୟରେ ବି ଅଧିକ ପଚରାଉଚରା କରାଯିବ ଯାହା ଜଣାପଡ଼ୁଛି ସେ ଅଲଗା ରାଜ୍ୟରେ ବି ଚାଲୁଥିଲା କିନ୍ତୁ ବର୍ତ୍ତମାନ ଆମର ଡିଟେଲ୍ ତାର ଏକ୍ଜାମିନେସନ୍ ପରେ କେଉଁ କେଉଁ ଜାଗାରେ ତାର ନେଟୱାର୍କ ଅଛି କ'ଣ ଅଛି ସେ ବିଷୟରେ ଆମର ଖୋଲତାଡ଼ କଲା ପରେ ଜଣାପଡ଼ିବ ସୁନୀଲ ଆଗରୁ ଅନେକ ଥର ଗିରଫ ହୋଇଛି ତେବେ ତାର ସେକ୍ସ କାରବାରରେ କୌଣସି ଫରକ ପଡ଼ିନାହିଁ ଜେଲ୍ରେ ଥାଉ କି ବାହାରେ ତା ସେକ୍ସ ସାମ୍ରାଜ୍ୟ ବଢ଼ି ବଢ଼ି ଚାଲିଛି ତେଣୁ ତା ନେଟୱାର୍କ ଉପରୁ ପର୍ଦ୍ଦା ହଟାଇବାରେ ପୋଲିସ କେତେ ସଫଳ ହେଉଛି ଦେଖିବାର କଥା ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି ଓଟିଭି ମାଓବାଦୀଙ୍କ ବିରୋଧରେ ସ୍ୱର ଉଠାଇଲେ ଆଦିବାସୀ ଆଉ ସହିବେନି ଏଥର ଦେବେ ଜବାବ ପୋଲିସ ଇନଫର୍ମର କହି ଜଣେ କଲେଜ ପଢ଼ୁଆ ଯୁବକଙ୍କୁ ମାଓବାଦୀଙ୍କ ହତ୍ୟାର ଜୋରଦାର ପ୍ରତିବାଦ କରିଛି ନୂଆପଡ଼ା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ସଂଘ ରାସ୍ତାକୁ ଓହ୍ଲାଇବା ସହ ମାଓବାଦୀଙ୍କ ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ଦେଇଛି ଲାଲବାହିନୀକୁ ଆହ୍ୱାନ ଧୁଧୁ ଖରାରେ ନାଚ ଗୀତରେ ମସଗୁଲ ଏହି ଆଦିବାସୀମାନେ ମାଓବାଦୀଙ୍କ ବିରୋଧରେ ଦେଇଛନ୍ତି ଯୁଦ୍ଧଙ୍ଗ ଦେହି ଡାକରା କିଛି ଏହିଭଳି ଭାବେ ସେମାନେ ମାଓବାଦୀଙ୍କ ଅତ୍ୟାଚାରର ପ୍ରତିବାଦ ଜଣାଉଛନ୍ତି ଆଉ ସେମାନଙ୍କ ଅଭିଯାନରେ ସାମିଲ ହେବା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ ଗତ 18 ଦିନ ବୋଡେନ୍ ଥାନା ଅନ୍ତର୍ଗତ ପାଟଦରହା ଅଞ୍ଚଳରେ ଜଣେ ଆଦିବାସୀ ଛାତ୍ରଙ୍କୁ ପୁଲିସ ଇନଫର୍ମର କହି ହତ୍ୟା କରିଥିଲେ ମାଓବାଦୀ ଏହି ଘଟଣା ପରେ ମାଓବାଦୀଙ୍କ ବିରୋଧରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଆଦିବାସୀମାନେ ରାସ୍ତା ରୋକ କରିବା ସହ କ୍ଷତିପୂରଣ ଦାବି କରିଛନ୍ତି ତା ସହିତ ଲାଲ ବାହିନୀ ବିରୋଧରେ ଆରମ୍ଭ କରିଛନ୍ତି ମେଳି ମାଓବାଦୀମାନେ କହୁଛନ୍ତି କି ଆମେ ଆଦିବାସୀମାନଙ୍କର ବିକାଶ ପାଇଁ ଅହରହ ଚେଷ୍ଟା କରୁଛୁ ଆଉ ଆଦିବାସୀମାନଙ୍କର ବିକାଶ କଥା ସେମାନେ କହୁଛନ୍ କିନ୍ତୁ ଦୁଃଖଦାୟକ ଯେ ସେ ହେଉଛି ଆମର ଆଦିବାସୀଙ୍କର ମଣି ସେ ଆମର ସୁନା ତାକୁ ଯେନ୍ ହତ୍ୟା କଲେ ଆମେ ତୀବ୍ର ଭାବରେ ନିନ୍ଦା କରୁଛୁ ଆମର ଯଦି କ୍ଷତି ହେ ମାଓବାଦୀମାନଙ୍କୁ ଛାଡ଼ିବୁନି ବୋଲି ସେମାନେ ଜବାବ ଦେଉଛନ୍ ପୁରା ନିର୍ମମ ଭାବେ ହତ୍ୟା କରିଛନ୍ ପଶୁବାରି ସେମାନେ ମାରିଛନ୍ ସେଟାକୁ ଆମେ ନିନ୍ଦା କରୁଛୁ ଆଉ ବିରୋଧ କରୁଛୁ ଆଉ ଆମେ ପୁଲିସ ପ୍ରଶାସନକୁ ଦାବି କରୁଛୁ ଆଦିବାସୀ ସଂଘ ତରଫରୁ ଆମର ଗଜପତି ମାଝିକୁ ମରାହେଇଛି ତାଙ୍କୁ କମ୍ପନସେସନ୍ ମିଳୁ 20 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଜିଲ୍ଲାରେ ପୁଲିସ ଇନଫର୍ମର କହି ପ୍ରାୟ 20 ଜଣଙ୍କୁ ହତ୍ୟା କଲେଣି ମାଓବାଦୀ ତେବେ ପୁଲିସ କହିଛି ଆଦିବାସୀମାନଙ୍କୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦିଆଯିବ ଆପିଲ କରୁଛୁ ଯେ ସମସ୍ତେ ସ୍ୱତଃପ୍ରବୃତ ଭାବରେ ଏ ପ୍ରକାର ଗୋଟେ ନିର୍ମମ ବିଚାରଧାରାକୁ ନିର୍ମମହୀନ କାର୍ଯ୍ୟକୁ ବିରୋଧ କରନ୍ତୁ ଆଜି ପର୍ଯ୍ୟନ୍ତ ନୂଆପଡ଼ା ଜିଲ୍ଲାରେ ସମୁଦାୟ 18 ରୁ 20 ଜଣ ନିରୀହ ଆଦିବାସୀଙ୍କୁ ମାଓବାଦୀମାନେ ପୋଲିସରେ ଚାକିରି କରୁଥିବା କିମ୍ବା ବହୁତ ଗୁଡ଼ା ମନଗଢ଼ା କାହାଣୀ କରି ହତ୍ୟା କରିଛନ୍ତି ନୂଆପଡ଼ା ଜିଲ୍ଲାରେ ମାଓବାଦୀଙ୍କ ବିରୋଧରେ ଏକାଠି ହେଉଛନ୍ତି ଆଦିବାସୀ ପୂର୍ବରୁ ସୁନାବେଡ଼ା ଅଞ୍ଚଳରେ ବି ଲାଲ ବାହିନୀ ବିରୋଧରେ ଏକାଠି ହୋଇ ଆଦିବାସୀମାନେ ସେମାନଙ୍କୁ ବିରୋଧ କରିଥିଲେ ନୂଆପଡ଼ାରୁ ମାୟଧର ସରାମଙ୍କ ରିପୋର୍ଟ ଓଟିଭି ଆସିବା ଅନ୍ୟ ଖବରକୁ ଡାଲି ବିକିବେ ରାଜ୍ୟ ସରକାର ଡାଲି ଦର ନିୟନ୍ତ୍ରଣ ନେଇ କେନ୍ଦ୍ରର ତାଗିଦ ପରେ ଏଭଳି ଯୋଜନା ପ୍ରସ୍ତୁତ କରିଛି ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ ତେବେ ଡାଲି ଗଚ୍ଛିତ ରଖିବାକୁ ସରକାର ପ୍ରଥମେ ପଦକ୍ଷେପ ନିଅନ୍ତୁ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ କହିଛି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଡାଲି ଦର ଚିନ୍ତା ଡାଲି ଦର ନିୟନ୍ତ୍ରଣରେ ରଖିବା ଲାଗି କେନ୍ଦ୍ରର ପରାମର୍ଶ ପରେ ଏନେଇ ଅଣ୍ଟା ଭିଡ଼ିଛି ରାଜ୍ୟ ଖାଦ୍ୟ ଓ ଯୋଗାଣ ବିଭାଗ କେନ୍ଦ୍ରଠାରୁ ମିଲିଂ ହୋଇନଥିବା ଡାଲି କିଣି ମିଲିଂ ଓ ପ୍ୟାକିଂ ପରେ ତାକୁ ରାଜ୍ୟରେ ବିକିବା ଲାଗି ବିଭାଗ ଯୋଜନା ପ୍ରସ୍ତୁତ କରିଛି ପ୍ରାଥମିକ ପର୍ଯ୍ୟାୟରେ 5,000 ଟନ୍ ଡାଲି କିଣାଯିବ ଡାଲି ଦରକୁ 120 ଟଙ୍କା ଭିତରେ ରଖିବାକୁ କେନ୍ଦ୍ର କହିଛି ତେବେ ମିଲିଂ ଓ ପ୍ୟାକିଂ ପରେ ଦର ନିର୍ଦ୍ଧାରଣ କରାଯିବ ବୋଲି ବିଭାଗୀୟ ସଚିବ ସୂଚନା ଦେଇଛନ୍ତି ତା ଉପରେ ଆମେ ଚିନ୍ତା ଚାଲିଛି ଯେ କେତେ ଆମେ ଡାଲି ଆଣିବା କେନ୍ଦ୍ର ସରକାରଙ୍କ ଠାରୁ ତାକୁ ଯେହେତୁ ହରଡ଼ ଡାଲିର ମିଲିଂ ଆମ ରାଜ୍ୟରେ ସୁବିଧା ନାହିଁ ବାହାର ରାଜ୍ୟରେ କୋଉଠି କରି ତାକୁ ଆମେ ପ୍ୟାକିଂ କରି ବିକ୍ରି କରିବାର ଅଛି ତେଣୁ ସେ ପରିମାଣ
ବର୍ତ୍ତମାନ ସ୍ଥିର ହୋଇନାହିଁ, ତେବେ ପାଖାପାଖି 5,000 ଟନ୍ ଭଳି ଆମେ ଚିନ୍ତା କରୁଛୁ। ଡାଲି ବିକ୍ରି ଲାଗି ଖାଦ୍ୟ ଓ ଯୋଗାଣ ବିଭାଗର ନିଷ୍ପତ୍ତିକୁ ରାଜ୍ୟ ବ୍ୟବସାୟୀ ମହାସଂଘ ସ୍ୱାଗତ କରିଛି। ତେବେ ଯୋଜନା ଆରମ୍ଭ କରିବା ପୂର୍ବରୁ ପର୍ଯ୍ୟାପ୍ତ ଡାଲି ମହଜୁଦ ରଖିବାକୁ ସଂଘ ପରାମର୍ଶ ଦେଇଛି। ସ୍ୱାଗତଯୋଗ୍ୟ ପଦକ୍ଷେପ, କେନ୍ଦ୍ର ସରକାର ହେଉ ବା ରାଜ୍ୟ ସରକାର ହେଉ, ଉଭୟଙ୍କର ପରିଚାଳନା ଯଦି ଠିକ୍ ରହେ ତାହେଲେ ଡାଲି ରେଟ୍ କୌଣସି ସମୟରେ ମଧ୍ୟ 120 ଟଙ୍କାରୁ ଅଧିକ ହେବା ଉଚିତ ନୁହେଁ। ଯଦି ପ୍ରକୃତରେ 662 ଟଙ୍କାରେ କେନ୍ଦ୍ର ସରକାର ଦେଉଛନ୍ତି ତାହେଲେ ରାଜ୍ୟ ସରକାର ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ କିଣିବା ଦରକାର। ନିଶ୍ଚିତ ଭାବରେ ବୋଝ ପଡ଼ୁଥିଲା, କାହିଁକିନା ଡାଲିଟା ଡେ ଟୁ ଡେ ଲାଇଫ୍ରେ ଗୋଟେ ନିହାତି ଆବଶ୍ୟକ ଜିନିଷ, ତାର ଯଦି ରେଟ୍ଟା ବଢ଼ିଯାଏ ବୋଝ ନିଶ୍ଚିତ ଆମେ କିଣିକି ଅବଶ୍ୟ ଖାଇପାରୁଛୁ, କିନ୍ତୁ ଆମଠୁ ଯିଏ ତଳ ଶ୍ରେଣୀର ଲୋକ ଅଛନ୍ତି ସେମାନେ ତ ଖାଇପାରୁନାହାନ୍ତି ନା। ଡାଲି ଦର ବେଲଗାମ ହେବା ପରେ ମିଲିଂ ହୋଇନଥିବା ହରଡ଼ ଡାଲି କିଲୋ ପ୍ରତି 62 ଓ ବିରି ଡାଲି କିଲୋ ପ୍ରତି 82 ଟଙ୍କାରେ ରାଜ୍ୟକୁ ଯୋଗାଇ ଦେବାକୁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦରରେ ରାଜ୍ୟମାନଙ୍କୁ 10,000 ଟନ୍ ଡାଲି ଯୋଗାଇ ଦିଆଯିବ। ସେହିପରି କେନ୍ଦ୍ର ସରକାର ଦେଶ ଭିତରୁ 50,000 ଓ ବିଦେଶରୁ 26,000 ଟନ୍ ମିଲିଂ ହୋଇନଥିବା ଡାଲି ଆଣି ମହଜୁଦ ରଖିଛନ୍ତି। କେଉଁ ରାଜ୍ୟରେ ଡାଲିର ଚାହିଦା କେତେ ତାହା ଜଣାଇବା ସହ ବେଆଇନ ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ କେନ୍ଦ୍ର କହିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ସହ ଥବିର ସାମଲଙ୍କ ରିପୋର୍ଟ ଓଟିଭି। ଆଜିଠୁ 5 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀରେ ସେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ମଧ୍ୟ ଯୋଗ ଦେବା ନେଇ ସୂଚନା ମିଳିଛି। ନ୍ୟାୟିକ ପ୍ରକ୍ରିୟା କିଭଳି ତ୍ୱରାନ୍ୱିତ ହୋଇପାରିବ ସେ ନେଇ ଏହି ସମ୍ମିଳନୀରେ ଆଲୋଚନା ହେବ। ଏଥିରେ ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଏବଂ କେନ୍ଦ୍ର ଆଇନ ମନ୍ତ୍ରୀ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗସ୍ତକାଳରେ ନବୀନ ଅନ୍ୟ କେତେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇ ଆସନ୍ତା 27ରେ ଓଡ଼ିଶା ଫେରିବେ। Tomorrow I'll be attending the meeting of chief ministers and chief justices. The prime minister too will be present. And for the next 2 or 3 days, I'll be following up on matters related to Odisha. ଘୁଞ୍ଚିଲା ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କ ହାଇଟେକ୍ ଗୁହାଳ ଭଙ୍ଗା କାର୍ଯ୍ୟ। ଗୃହପାଳିତ ପଶୁମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପରେ ଗୁହାଳକୁ ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ସନାତନକୁ 5 ଦିନ ସମୟ ଦେଇଛି ପ୍ରଶାସନ। ଆଜି ଦ୍ୱିତୀୟ ଦିନରେ ବଳକା ଥିବା ବେଆଇନ ପାଚେରୀକୁ ପ୍ରଶାସନ ଭାଙ୍ଗିଛି। ଆଜି ବି 4 ମେସିନ୍ ସହାୟତାରେ ଉଚ୍ଛେଦ କାମ କରାଯାଇଥିଲା। ପ୍ରଥମ ଦିନରେ 85% ପାଚେରୀ ଭଙ୍ଗାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ତେବେ ଜବରଦଖଲ ଉଚ୍ଛେଦ ସ୍ଥଳରେ 15 ଦିନ ପାଇଁ 144 ଧାରା ବଳବତ୍ତର ରହିଛି। ଯେହେତୁ ଆମେ ଗ୍ରୀଷ୍ମ ପ୍ରବାହ ଚାଲିଛି ଏବଂ ଆମର ପ୍ରୋଟେକ୍ସନ ଅଫ୍ ଆନିମଲ୍ ଆକ୍ଟ ଅନୁସାରେ ସେମାନେ ଆମକୁ ସମୟ ମାଗିଛନ୍ତି 10 ଦିନ, ତାଙ୍କୁ ଜିଲ୍ଲାପାଳ 5 ଦିନ ସମୟ ଦେଇଛନ୍ତି। ସେହି ସମୟ ଭିତରେ ସେ ଅନ୍ୟାନ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କଲେ ତାପରେ ଗୁହାଳ ସିଫ୍ଟ ହୋଇଯିବ। ପରିକାର ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ କରି ଭଦ୍ରକ ପୌରପାଳିକାରେ ହଙ୍ଗାମା। ହିତାଧିକାରୀ ଚୟନରୁ ବାଦ ପଡ଼ିଥିବା କିଛି ଲୋକ ଆଜି ପୌରପାଳିକା କାର୍ଯ୍ୟାଳୟର ଗେଟ୍ରେ ତାଲା ପକାଇ ହୋହାଲ୍ଲା କରିବା ସହ ଭଙ୍ଗାରୁଜା କରିଥିଲେ। ଏହାପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଭଦ୍ରକ ବିଧାୟକ ଯୁଗଲ କିଶୋର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ TLC ବୈଠକ ଚାଲିଥିବା ବେଳେ ଏହି ଉତ୍ତେଜନା ଦେଖାଦେଇଥିଲା। ଉତ୍ତେଜନା ଫଳରେ ବୈଠକରେ ଥିବା ବିଧାୟକ, ଉପଜିଲ୍ଲାପାଳ, ପୌରାଧ୍ୟକ୍ଷ, ପୌର ଉପାଧ୍ୟକ୍ଷ, କିଛି କାଉନ୍ସିଲର ଏବଂ ନିର୍ବାହୀ ଅଧିକାରୀ ଭିତରେ ଅଟକି ରହିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବୁଝିଲୁ, ଯେବେ ଆମେ ଦେଖିବା ବେଳେ ଏଠି କଟା ହେଇଛି, ଯେବେ ଡିଲର ପାଖକୁ ଗଲୁ ଦେଖିବା ବେଳେ କ'ଣ ହେଲା, ତୁମର କଟା ହେଇଯାଇଛି, ଯାର କୁଠା ଘର ତାର ଅଛି, ମାଟି ଘର ଆମର ନାହିଁ। ଆମେ ଯେତେବେଳେ ଫିଲ୍ଡକୁ ଯାଉଛୁ ଲୋକଙ୍କ ଘରେ ତାଲା ପଡ଼ିଛି, ସେଠି ଆମେ ସେଠି କେଉଁଠି ଯୋଗ୍ୟ କେମିତି ଜାଣିବୁ, ତେଣୁ ଆମେ ଦେଖିଲୁ ପକ୍କା ଘର ଅଛି, ଆମେ କାଟିଦେଲୁ। କିନ୍ତୁ ସେ ପକ୍କା ଘରଟା ଯାହାର ସେ ପକ୍କା ଘର କହୁଛି ବର୍ତ୍ତମାନ ଚାଳ ଘର ବୋଲି, ଚାଳ ଘରବାଲା କହୁଛି ନା ମୁଁ ସେ ଚାଳ ଘର ଲୋକ ନୁହେଁ, ମୁଁ ଅଲଗା ଯାଇକି ଲୋକ। ତେଣୁ ଆମେ ବର୍ତ୍ତମାନ ଚିହ୍ନଟ କରିବା ପ୍ରକ୍ରିୟାଟା ବହୁତ ଜଟିଳ ହୋଇଯାଇଛି ଏବଂ ତାକୁ ଆମେ ଆସ୍ତେ ଆସ୍ତେ ଚିହ୍ନଟ କରିକି ଯିଏ ବାଟେ ଆଉ ସରକାରଙ୍କ ନୀତି ନିର୍ଦ୍ଧାରିତ ଅନୁସାରେ ଆମେ କାମ କରିବା ପାଇଁ ଲାଗିଛୁ। ସାଲେପୁରକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ସାଲେପୁରରେ ଆଜି ସଂଗଠନର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ମଦ ବିରୋଧୀ ସ୍ଲୋଗାନ ଦେବା ସହ ସହର ପରିକ୍ରମା କରିଥିଲେ। ପରେ ତହସିଲ ଅଫିସ୍ ଆଗରେ ସଭା କରାଯାଇଥିଲା। ତହସିଲଦାରଙ୍କ ସହ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା। ସେପଟେ ଆନ୍ଦୋଳନ ପରେ ସାଲେପୁର ସହରରେ ଥିବା କିଛି ମଦ ଦୋକାନକୁ ସାମୟିକ ଭାବେ ବନ୍ଦ କରିଦେଇଛି ପ୍ରଶାସନ। ଷ୍ଟେସନ୍ଟେ କରିଥିଲେ ଏବଂ ଡିମାଣ୍ଡ କରିଥିଲେ, ସେ ଅନୁସାରେ ବନ୍ଦ କରିବା ପାଇଁ ଯେଉଁ ଇଏ ସେମାନେ ଡିମାଣ୍ଡ କରିଥିଲେ ତା ଦୋକାନ ବନ୍ଦ ହେଇଛି। ତା ଦେହରୁ 4 ଅଲରେଡ଼ି ବନ୍ଦ ଅଛି, ସେଇଟା ଆମେ ଦେଖିବା କ'ଣ ହେଇପାରିବ, ଆଇନ ଅନୁସାରେ ଏକ୍ସାଇଜ୍ ସିଏ ସାଙ୍ଗରେ ତର୍ଜମା କରିକି ଦେଖିବାକୁ ପଡ଼ିବ।
ବନ୍ୟଜନ୍ତୁଙ୍କ ଉପରେ ଅସହ୍ୟ ଗ୍ରୀଷ୍ମ ପ୍ରବାହର ପ୍ରଭାବ। ଗଞ୍ଜାମ ଜିଲ୍ଲା ସୋରଡ଼ା ବନାଞ୍ଚଳରେ ଏକ ମାଇ ହାତୀ ଛୁଆ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସୁସ୍ଥ ହୋଇପଡ଼ିଛି। ଗାଜଲବାଡ଼ି ଗଡ଼ ପଙ୍କାଳସ୍ଥିତ ଏକ ନାଳରେ ଅସୁସ୍ଥ ହୋଇ ହାତୀଟି ପଡ଼ି ରହିଛି। ଏ ସମ୍ପର୍କରେ ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ସୋରଡ଼ା ପ୍ରାଣୀ ଚିକିତ୍ସକ ପହଞ୍ଚି ହାତୀର ଚିକିତ୍ସା ଜାରି ରଖିଛନ୍ତି। ତେବେ ଡିହାଇଡ୍ରେସନ୍ ଯୋଗୁଁ ଏହି ହାତୀ ଛୁଆଟି ଅସୁସ୍ଥ ହୋଇପଡ଼ିଥିବା କହିଛନ୍ତି ବନାଞ୍ଚଳ ଅଧିକାରୀ। ଖରାର ପ୍ରଖରତା ଯେହେତୁ ରହିଛି, ସିଏ ପଛପଟ ବାହ୍ୟ ଜିନିଷ ବାହ୍ୟ ଇଞ୍ଜୁରି ତ କିଛି ଆମେ ଲକ୍ଷ୍ୟ କରିପାରୁନୁ, ତା ବଦଳରେ କିନ୍ତୁ ସେ ଖାଦ୍ୟ ନିଜ ଶକ୍ତି ବଳରେ ଏତେ ପାଟି ବୁଲେଇକି ନେଇପାରୁନି, ତଥାପି ଆମେ ତାର ଚିକିତ୍ସା କରୁଛୁ, ଖୁଆଇବାକୁ ପ୍ରଚେଷ୍ଟା ଚାଲିଛି। ଶେଷରେ ହେଡ୍‌ଲାଇନ୍ସ ପୁଣି ଥରେ। ଟିଟଲାଗଡ଼ରେ ଭୟଙ୍କର ତାତି, ପାରଦ ଛୁଇଁଲା 48, ଗରମ ଗୁଳୁଗୁଳିରେ ଜଳୁଛି ସାରା ରାଜ୍ୟ, ଜଳକଷ୍ଟ ନେଇ ରାସ୍ତାକୁ ଓହ୍ଲାଇଲେ ଲୋକେ। ହୁତୁ ହୁତୁ ହୋଇ ଜଳୁଛି ନୟାଗଡ଼ ରୁଖି ପାହାଡ଼, ଆୟତ୍ତ ହେଉନି ନିଆଁ, ଜଳିପୋଡ଼ି ପାଉଁଶ ହେଲାଣି ବହୁ ମୂଲ୍ୟବାନ ଗଛ, ସଙ୍କଟରେ ବନ୍ୟଜନ୍ତୁ। ନବୀନଙ୍କ ତାଗିଦ ପରେ ମୁହଁ ଖୋଲିଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ କଳ୍ପନା ଜଳ୍ପନା, ଚର୍ଚ୍ଚାରେ ଜଗତସିଂହପୁରର 2 ହେଭିୱେଟ୍, ଦାମ କହିଲେ ସ୍କୋପ ନାହିଁ। ପୁଣି ବିଜେପି ଟାର୍ଗେଟରେ ମନ୍ତ୍ରୀ ଦାସବର୍ମା, ବର୍ଷ କେଇଟାରେ କେମିତି କୋଟିପତି ହେଲେ ବୋଲି ପ୍ରଶ୍ନ, ଏପଟେ ସିବିଆଇ ତଦନ୍ତ ନେଇ ଦଳରେ ଭିନ୍ନ ମତ। ସେକ୍ସ କିଙ୍ଗପିନ୍ ସୁନୀଲ ମେହର ଖୁଲାସା, ରାଜଧାନୀରେ ଚାଲିଛି ଅନେକ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ, ତାକୁ ମୋହରା କରି ଫାଇଦା ନେଉଛନ୍ତି ଅନ୍ୟ ଲୋକ। ଲାଲ ବାହିନୀ ପ୍ରତି କମୁଛି ଜନସମର୍ଥନ, କଲେଜ ପଢ଼ୁଆଙ୍କୁ ମାଓବାଦୀଙ୍କ ହତ୍ୟା ପରେ ନୂଆପଡ଼ାରେ ରାସ୍ତାକୁ ଓହ୍ଲାଇଲେ ଆଦିବାସୀ, ଲଢ଼େଇ ପାଇଁ ଖୋଲା ଚ୍ୟାଲେଞ୍ଜ। ଏବଂ ଡାଲି ବିକିବେ ରାଜ୍ୟ ସରକାର, ଦର ନିୟନ୍ତ୍ରଣ ନେଇ କେନ୍ଦ୍ରର ତାଗିଦ ପରେ ଖାଦ୍ୟ ଓ ଯୋଗାଣ ବିଭାଗର ସଜବାଜ, ବ୍ୟବସାୟୀ ମହାସଂଘର ସ୍ୱାଗତ। ବର୍ତ୍ତମାନ ସମୟ ଯାଇଛି ପ୍ରତିଦିନକୁ ଏଇଟ୍ ରଖିବା, ଅଧିକ ଖବର ପାଇଁ ଲଗ୍ଅନ୍ କରିପାରିବେ ଆମ ୱେବ୍ସାଇଟ୍ odishatv.in। ନମସ୍କାର।